ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ରଥିଆ ରୁମରେ ବାହାରିଲୁ ବୁଲିବା ପାଇଁ। ଆଉ ଚାଲନ୍ତୁ ବାହାରିକି ଆମେ କୁଆଡ଼େ ଯାଉଛୁ। ଅଧା ବାଟରେ ଡିମାଣ୍ଡ ରହିଲେ ରଥିଆ ବାବୁଙ୍କର ଯେ ସେ ରିଲ୍ସ ବନେଇବେ, ଆଉ ତାଙ୍କର ରିଲ୍ସ ବନେଇବା ପାଇଁ ସେ ରିଲ୍ସ ଦେଖୁଛନ୍ତି, କେଉଁ ରିଲ୍ସଟା ସେ ବନେଇବେ। କ୍ୟାମେରାମ୍ୟାନ୍ ତ ମୁଁ। ଦୋକାନୀ ଭାଇଙ୍କୁ କହିଲି, ଭାଇ, କ'ଣ ଦୁଇଟା ଭଲ ଚକୋଲେଟ୍ ଦିଅ। ଆଉ ଫାଇନାଲି ଭାଇ ଦୁଇଟା ଆମର ଚକୋଲେଟ୍ ଦେଉଛନ୍ତି ମୋତେ। ଫାଇନାଲି ଭାଇ ମୋତେ କିଟକାଟ ଆଉ ଡେରି ମିଲ୍କ ଚକୋଲେଟ୍ଟେ ଦେଇଦେଲେ। ଏତେ ବଡ଼ ବଡ଼ ଘର ଦେଖି ଭାବିଲି ମୁଁ ବନେଇବି ବିଲ୍ଡିଂ, ହେଲେ ମୋ ଲାଇଫ୍ ତ ହେଇଯାଇଛି ଟୋଟାଲ ଏଣ୍ଡିଂ। ଯାଉ ଯାଉ ରାସ୍ତାରେ ଦେଖା ହେଇଗଲେ ପିଲାମାନେ ଏଠି ଆମର କ୍ରିକେଟ ଖେଳୁଛନ୍ତି, ଯିଏକି ଆମକୁ ରାସ୍ତା ଛାଡ଼ୁନାହାନ୍ତି। ଆଉ ଏତିକି ଦେଖିକି ପିଲାଦିନ କଥା ଟିକେ ମନେ ପଡ଼ିଗଲା। ବର୍ତ୍ତମାନ ଆମେ ଆସିଛୁ ହାରି ବୁଦ୍ଧ ପାର୍କ, ଆଉ ଏଇଟା ଭୁବନେଶ୍ୱର ଅଛି। ଆପଣମାନେ ଜାଣିଛନ୍ତି ନା ନାହିଁ? ଆଉ ଏମିତି କିଛି ତାର ଏଣ୍ଟ୍ରି ଅଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଯାଉ ଯାଉ ଦେଖିବା ହେଇଗଲେ ଆମର ପିଲାମାନେ ଏଠି ସ୍କେଟିଂ କରୁଛନ୍ତି। ବାପରେ, ସାଲ୍ୟୁଟ୍ ଏ ପିଲାମାନଙ୍କୁ! ମୋତେ ତ ବହୁତ ଡର ଲାଗୁଛି ଏମାନଙ୍କୁ ଦେଖିକି, ସେମାନେ କିନ୍ତୁ ବହୁତ ସାହସ। ଭାବିନଥିଲି ଯାଉ ଯାଉ ଫାଷ୍ଟ ଆମର ଏଇଭଳିଆ କପଲ୍ ମାନେ ଦେଖା ହେଇଯିବେ। ମୋତେ ତ ଫାଇନାଲି ବହୁତ ଖୁସି ଲାଗୁନି। ଆଉ ବୁଦ୍ଧ ପାର୍କରେ ଏମିତି କିଛି ଫୁଲ ବଗିଚା ଅଛି, ଆଉ ବହୁତ ପ୍ରକାର ଫୁଲ ଏଠି ଲଗାଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇ ସାଇଡ଼ରୁ ଦେଖିପାରୁଥିବେ, ଦିଦି ଜଣ ଫୁଲ ତୋଳିକି ନେଉଛନ୍ତି ତାଙ୍କ ଘର ପାଇଁ ବୋଧେ। ରଥିଆ ଏଠି ଦଉଛି ପୋଜ୍, ହେଲେ କୋଉ ଝିଅକୁ ଦେଇନି ଆଜି ଯାକେ ରୋଜ୍। ଫେର ଫେର ଦେଖିଲୁ ଯେ ଗାଡ଼ିରେ ତେଲ ନାହିଁ, ଆଉ ବର୍ତ୍ତମାନ ଆମେ ତେଲ ଢାଳୁଛୁ। ଆଉ ଏମିତି କିଛି ଫାଙ୍କା ଫାଙ୍କା ପଡ଼ିଛି ବର୍ତ୍ତମାନ ଭୁବନେଶ୍ୱର ତେଲ ଟାଙ୍କି। ଆଉ ତେଲ ନ ଢାଳିଲେ ତ ଗାଡ଼ି ଆଗକୁ ଯିବନି ନା। ରୁମ୍କୁ ଫେରୁ ଫେରୁ ଏମିତି କିଛି ଟ୍ରାଫିକ୍ ସହ ଆମକୁ ସାମ୍ନା କରିବାକୁ ପଡ଼ୁଥିଲା। ଟ୍ରାଫିକ୍ ତ କେତେ ଭିଡ଼, ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ। କରେ ତ କ୍ୟା କରେ, ଟ୍ରାଫିକ୍କୁ ସାଇଡ଼ରେ ରଖିକି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।